ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ସୂର୍ଯ୍ୟ ଦେବତା ଆସି ଛାତ ଉପରେ। ତାପରେ ଏପଟରେ ସ୍ୱାମୀ ଆମ ଗରୁଡ଼ ରାଜାକୁ ବାହାର କରିଦେଇଥିଲେ। ମୋ ଝିଅ ଏଠି ଖେଳୁଥିଲା। ମୁଁ ଦେଖିଲା ବେଳକୁ ସ୍ୱାମୀ ଆସିକି ଦାନ୍ତକୁ ମାର୍ଜନା କଲେଣି, ପୁରା ଏକା ଧ୍ୟାନ ଲୟ ସହକାରେ ସିଆଡ଼କୁ ଅନେଇକି ଦାନ୍ତ ଘଷୁଛନ୍ତି। ମୁଁ ଟିକେ ନେଇକି ଭିଡ଼ିଓ କରିଥିଲି। ତାପରେ ସ୍ୱାମୀ ଟିକେ କ'ଣ କହି ପକେଇଲେ, କିନ୍ତୁ ମୋ ମୁଣ୍ଡରେ କିଛି ବି ପଶିଲା ନାହିଁ। ତାପରେ ମୁଁ କହିଲି, ତମେ ଖାଇବନି କି? ସିଏ କହିଲେ, ହଁ ଖାଇବିନି କ'ଣ, ଉପାସରେ ଯିବି କି ମୁଁ? ସେଇଠୁ ମୁଁ କହିଲି, ଯାଅ ଶୀଘ୍ର ଶୀଘ୍ର ଦାନ୍ତ ଘଷିକି ପଳେଇ ଆସ। ସେଠୁ ମୋ ଝିଅ ଏଠି ଟିକେ ଖେଳି ଦେଇଥିଲା, ଫୁଲେଇ ହେଇଯାଇଥିଲା, ଆପଣମାନଙ୍କୁ ହାଇ ହାଲୋ କରି ପକେଇଥିଲା। ଏଠି ଆସି ଗାଡ଼ି ଉପରେ ଚଢ଼ି ଯାଉଛି। ସକାଳୁ ସକାଳୁ ଏତେ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା ମହାନ ମୁସ୍କିଲ। ତାପରେ ସ୍ୱାମୀକି କହିବା ଅନୁସାରେ ଦାନ୍ତ ଘଷିକି ଶୀଘ୍ର ପଳେଇ ଆସିଥିଲେ। ଏଇଟା କି ଶୁଖୁଆ ତ ଆପଣମାନେ ଜାଣିପାରୁଥିବେ। ତାକୁ ଟିକେ ପୋଡ଼ି ଦେଇଥିଲେ ପଖାଳ ସହିତ ଖାଇବେ ବୋଲି। ଏପଟ ସେପଟ ଏପଟ ସେପଟ କରିକି ପୋଡ଼ି ଦେଇଥିଲେ ଭଲସେ। ତାପରେ ତଳେ ଥୋଇକି ତାକୁ ଟିକେ ବାଡ଼େଇ ପକେଇଥିଲେ। ତାର ସେ ଯେଉଁ ଅଙ୍ଗାର ବାହାର କରିଦେଇଥିଲେ। ଆସିକି ଏପଟରେ ଶଙ୍ଖି ବିଲେଇ ଆଗୁତୁରା ବସିଯାଇଛି ଖାଇବ ବୋଲି। ବାବା ଆଉଁ ଆଉଁ, ବାବା ଆଉଁ ଆଉଁ। ମୁଁ ସେପଟରେ ଭାତ ବାଡ଼ିକି। ମା ଏଠି ତାପରେ ଝିଅକୁ କ'ଣ କହି ପକେଇ କି ତତଲା ତତଲା ଧରି ପକଉଛ, ହାତ ପୋଡ଼ି ଯାଉଛି। ତାପରେ ମୁଁ ସ୍ୱାମୀକି ଆଣି ଭାତ ବାଡ଼ିକି ଦେଇ ଦେଇଥିଲି ଖାଇବା ପାଇଁ। ସ୍ୱାମୀ ଶୁଖୁଆ ଛଡ଼େଇ ଦେଇଥିଲେ। ଶଙ୍ଖି ବିଲେଇ ଯେହେତୁ ଆଗରୁ ଅନେଇକି ବସିଥିଲା, ସେଥିପାଇଁ ଆଗୁତୁରା ହଁ ହଁ କରିଦେଇଛି। ବାବା ଦେ ମୋତେ ଏଇଟା, ମୁଁ ହଁ ହଁ କରିବି। ତ ତା ବାବା ତାକୁ ଆଗୁତୁରା ବଳି ଦେଇଥିଲେ, ନେ ତୁ ଆଗ ଖାଇସାର, ତାପରେ ଯାଇକି ମୁଁ ଖାଇବି। ତ ଶଙ୍ଖି ବିଲେଇ ଖାଇସାରିଲା ପରେ ତା ବାବା ଖାଇ ଦେଇଥିଲେ। ଏପଟରେ ଦେଖିଲା ବେଳକୁ ଆମ ବେଙ୍ଗ ନାନୀ ପଳେଇ ଆସିଥିଲେ। ତାଙ୍କୁ ବହୁତ ଜ୍ୱର ହେଇଛି 2-3 ଦିନ ହେଲା। ତାପରେ ମୁଁ ମାଆକୁ ଦାନ୍ତ ଘଷିବା ପାଇଁ ପାଣି ଆଉ ପେଷ୍ଟ ଦେଇ ଦେଇଥିଲି। ସେଥିରେ ଭିଡ଼ିଓ ତ ରଖୁଛି। ବାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।